ଦେଖାଇ ଦେଉଛନ୍ତି, ସେ ଯୋଗ ମୋତେ ଦେଖାଉଛି। ଆପଣମାନଙ୍କୁ ତ ମୁଁ ଫାର୍ଷ୍ଟ ବ୍ଲଗ୍ରେ କିଛି ଦେଖାଇଥିଲି, ତ ଏବେ ଦେଖନ୍ତୁ ଆଉ କିଛି ଯାହା ବି ଅଛି ଦେଖିବା। ଦେଖନ୍ତୁ ଏଠି ବି କିଛି ପାର୍ଟସ୍ ଅଛି, ଆଉ କିଛି ସାମଗ୍ରୀ ଅଛି। ଦେଖନ୍ତୁ ଏଇଟା ହେଉଛି ଷ୍ଟୋର୍ ରୁମ୍, ଏଠି ନୂଆ ବାଗା ହେଇଛି ଏଇଟା। ଦେଖନ୍ତୁ ଏଠି କ'ଣ ସବୁ ଅଛି, ଏଠି ସବୁ କ'ଣ ଅଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ଏଇଟା କ'ଣ। ଏଇଟା ହେଉଛି ଅଫିସ୍ ରୁମ୍, ଦେଖନ୍ତୁ ଏଠି CCTV କ୍ୟାମେରା ବି ଲାଗିଛି। ଏଇଟା ଅଫିସ୍ ରୁମ୍, ଆଉ ଏଠି ଟିକେ ମୁଁ ବସିଗଲି, ଆଉ ଗୋଟେ ଖୁସି ଆଉ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଏଗୁଡ଼ା ସବୁ ଦେଖନ୍ତୁ ଏଠି ସବୁ କ'ଣ ହେଉଛନ୍ତି ଦେଖନ୍ତୁ। ଗପ କେବେ ବି ସରିବନି ମୋ ବାବା। ଏଠି ବଡ ଭୋଗ ପାଇଁ ପ୍ରିପାରେସନ ଚାଲିଛି, ନନା କରୁଛନ୍ତି ବଡ ଭୋଗ। ପଇସା ମୋତେ ତୁ ପଇସା ତ ଦେବେନି, ତୁ ଦେ ବହିନି କର, ତୁ ବହିନି କର, ତୁ ବହିନି କରୁନି। ମୁଁ ଫେରେ ପଇସା ଆଣିଲି, ଦେଖିଲେ ହେଲା ଦେବେ, ସେ ସାରି ଦେଖିଲେ ଚନ୍ଦ୍ର ଲଗେଇ ପଇସା ହେଲେ ଦେଖାଇ ଦେଉଛନ୍ତି, ତୁ ଜଗଉନି ମୋତେ ଦେଖାଉଛୁ। କାମରେ ଲାଗି ଯାଇଛନ୍ତି, ତାଙ୍କୁ ଆଜି ବହୁତ ବଡ଼ କାମରେ ଲଗେଇ ଦେଇଛନ୍ତି ସମସ୍ତେ।
ଟଙ୍କା ମେକଅପ୍ ନେଉଛି ମାତ୍ର 50 ଟଙ୍କାରେ ବହୁତ ସୁନ୍ଦର ମେକଅପ୍ ଖାଲି ପାଉଡର ଆଉ ଲିପଷ୍ଟିକ୍ ଦେ ମେକଅପ୍ ହେଇଯାଉଛି ଦେଖନ୍ତୁ ଏମାନେ କଣ ହଉଛନ୍ତି ଦେଖନ୍ତୁ ଶାଢୀ ପାଇଁ କେତିକି ଜଣ ମାନେ ଘେରିକି ବସୁଛନ୍ତି ଆମେ ଆସୁଛୁ ବର୍ତ୍ତମାନ ବୁଲିବା ପାଇଁ ଇଭିନିଂ ଟାଇମ୍ ସେଠି ସେମାନେ କୁରକୁରି ଆଣୁଛନ୍ତି ଦେଖନ୍ତୁ କଣ କରୁଛି ଦେଖନ୍ତୁ ହାଏ କହୁନୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ କାରଣ ଭିଡ଼ିଓଟି ବହୁତ ଆଧ୍ୟାତ୍ମିକ ଉପରେ ତ ଆଜିକାଲିକା ଯୁଗର ଜେନେରେସନରେ ଏ ଭିଡ଼ିଓକୁ ମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ କି ନାହିଁ ମୁଁ ଜାଣିନି ତଥାପି ମୁଁ କହୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ତେବେ ଡେରି ନକରି ଭିଡ଼ିଓକୁ ଦେଖନ୍ତୁ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଲଭ୍ ୟୁ ଅଲ୍